ହ୍ୟାଲୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ତିଆରି କରିବା ରଜ ସ୍ପେଶାଲ ପୋଡ଼ ପିଠା। ଏଇଟା ଆମେ ଆଜି ସୁଜିରେ ତିଆରି କରିବା। ବହୁତ ଟେଷ୍ଟି ରହିବ। ଆପଣ ଦେଖିକିନି ଜାଣିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ଆଜି ସୁଜି ଆଉ ଗୁଡ଼ରେ ତିଆରି କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହିଁ ରେସିପି। ଯେହେତୁ ଆଜି ଆମେ ସୁଜି ପୋଡ଼ ପିଠା କରିବା, ତ ସେଥିପାଇଁ ପ୍ରଥମେ ମୁଁ ଏଇଠି ନେଇଛି 1 କପ୍ ସୁଜି, ଅଧା କପ୍ ନେଇଛି ନଡ଼ିଆ କୋରା। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଦେଶୀ ଘିଅ, ଅଳ୍ପ କ୍ଷୀର ନେଇଛି, ମାନେ ହାଫ୍ କପ୍ କ୍ଷୀର ନେଇଛି। ପାଣି ଦରକାର, ଏଇଠି ମୁଁ ରଖିନେଇଛି ପାଣିକୁ ସାଇଡ଼୍ କରି। ତ ଏଇଠି ଦେଖନ୍ତୁ, ଗୁଡ଼ ନେଇଛି ଆଉ କିଛି ନଡ଼ିଆକୁ କାଟିକି ନେଇଛି, ଚେରି କିଛି ନେଇଛି, ସ୍ଲାଇସ୍ କରିକି ନେଇଛି କିଛି ନଡ଼ିଆ, କିଛି କାଜୁକୁ ମୁଁ ଏମିତି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଇଠି ଦେଖନ୍ତୁ, କିଛି ପାନ ମଧୁରୀ ନେଇଛି ଆଉ ଟିକେ ତେଜପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଦେଖନ୍ତୁ, ଅଦା ଆଉ ଗୋଲମରିଚ, ଗୁଜୁରାତିକୁ ନେଇଯାଇଛି ଆଉ କିଛି କାଜୁକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ପ୍ରଥମେ ଆମେ ଗୁଜୁରାତି ଆଉ ଗୋଲମରିଚକୁ ଛେଚି ନେଇଯିବା ଏମିତି। ତାପରେ ଆମେ ଯେଉଁ ଅଦା ଖଣ୍ଡ ରଖିଥିଲେ, ତାକୁ ବି ଛେଚି ନେଇଯିବା। ତ ଏବେ ଗୋଟେ କଢ଼େଇକୁ ମୁଁ ଗରମ ହେବାକୁ ବସେଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଆମେ ଦେଶୀ ଘିଅ। ଘିଅ ପ୍ରାୟ 1 ଟେବୁଲ୍ ସ୍ପୁନ୍ ଦେଇଛି। ଆମେ ଯେଉଁ ଛୋଟ ଛୋଟ କରି କାଜୁ ରଖିଥିଲେ, ତାକୁ ପ୍ରଥମେ ଦେଇକିନି ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାପରେ ଯେଉଁ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଦେଇକିନି ଟିକେ ଫ୍ରାଏ କରିବା। ସେଇ ସେମ୍ କଢ଼େଇରେ ଆମେ ଦେଇଦେବା ସୁଜି, ଯେଉଁ 1 କପ୍ ରଖିଥିଲେ, ତାକୁ ହାଲକା ଫ୍ରାଏ କରିବା। ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି, ଫ୍ଲେମ୍କୁ ଲୋ ରଖିବେ ଆଉ ପୁରା ହ୍ୱାଇଟ୍ ଥିବା ଭଳି ହିଁ ଫ୍ରାଏ କରିବେ। ବେଶୀ କଲର୍ ଚେଞ୍ଜ ହେବାକୁ ହେବନି ସୁଜିର। 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିକିନି ତାକୁ ଗୋଟେ ଜାଗାକୁ ବାହାର କରି ନେଇଯିବା। ସେମ୍ କଢ଼େଇରେ ମୁଁ ଦେଇଛି ଏଠି ଅଢ଼େଇ କପ୍ ପାଣି, ଯେଉଁଟାକି ଆମେ 1 କପ୍ ସୁଜି ପାଇଁ ମୁଁ ଏଠି 2 କପ୍ ଆଉ ଅଧା କପ୍ ପାଣି ଦେଇଛି, ଅଢ଼େଇ କପ୍ ପାଣି ଦେଇଛି। ସେଇ ପାଣି ଟିକେ ଏମିତି ବବଲ୍ସ ହେଇ ଆସିଲେ ଆମେ ଦେଇଦେବା ଏଥିରେ ପାନ ମହୁରି ଆଉ ଯେଉଁ ଗୋଲମରିଚ, ଅଦା, ଗୁଜୁରାତିକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ତେଜପତ୍ର କାଟିକି ରଖିଥିଲେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେଉଁ କୋରା ନଡ଼ିଆ ଥିଲା, ତାକୁ ବି ଦେଇଦେବା ଏଥିରେ। ଘିଅ ଏଥିରେ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ମିଠା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ତ ଗୁଡ଼ ଆମେ ଅଧା କପ୍ରୁ ଟିକେ ଅଧିକ ମୁଁ ଦେଇଛି ଗୁଡ଼। ମିଠାକୁ ଆପଣ ଆପଣଙ୍କ ଅନୁସାରେ ହିଁ ଆଡ଼ଜଷ୍ଟ କରିବେ। ଯେତେବେଳେ ପାଣି ଭଲ ଭାବରେ ଫୁଟିଯିବ, ସେତେବେଳକୁ ଫ୍ଲେମ୍କୁ ଲୋ କରିବା ଆଉ ସୁଜି ଯେଉଁ ଭାଜିକି ରଖିଥିଲେ, ତାକୁ ଧୀରେ ଧୀରେ ଦେଇକିରି ଏମିତି ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଯେତେବେଳେ ସୁଜି ପୁରା ବହଳିଆ ହେଇ ଆସିବ, ଯେତେବେଳେ ମାନେ do ଫର୍ମକୁ ଆସିଯିବ, ସେତେବେଳେ କ'ଣ କରିବା ନା ସେଥିରେ ଆମେ ଯେଉଁ କ୍ଷୀର ରଖିଥିଲେ, ତାକୁ ଦେଇଦେବା। ଯନ୍ତୁଣୀରେ କ୍ଷୀର ଆଡ଼୍ କଲେ ପିଠାର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଦେଖନ୍ତୁ, ସବୁଯାକ ଭଲ ଭାବରେ ଜନ୍ତୁଣି ହେଇଯାଇଛି ଆମର ରେଡ଼ି। ତ ମୁଁ ଏଠି ତାକୁ ଘୋଡ଼େଇକିନି ରଖିଛି ଆଉ ଫ୍ଲେମ୍କୁ ଅଫ୍ କରି ନେଇଯାଇଛି। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି କେକ୍ ମୋଲ୍ଡ ନେଇଛି, ଯେଉଁଟାକି ମୁଁ ବଟର୍ ପେପରରେ ପୁରା କଭର୍ କରି ନେଇଯାଇଛି। ତ ଆମର ପିଠା ଯେତେବେଳେ ପୋଡ଼ି ହେବ, ବାହାର କରି ହେବା ପାଇଁ ବହୁତ ଇଜି ରହିବ, ବିଲକୁଲ ବି ଲାଗିବନି। ତା ତଳେ ସବୁଆଡ଼େ ଟିକେ ମାନେ ଦେଶୀ ଘିଅକୁ ଚାରିଆଡ଼େ ଲଗେଇ ନେଇଯାଇଛି। ତ ଏବେ ଆମେ ଯେଉଁ ସ୍ଲାଇସ୍ କରି ରଖିଥିଲେ ନଡ଼ିଆ, ତାକୁ ଟିକେ ସଜେଇ ଦେବା ତଳେ। ଜନ୍ତୁଣୀକୁ ଗରମ ଗରମ ହିଁ ଜନ୍ତୁଣୀ ଦେବେ। ଦେଲା ପରେ ଆମେ ହାତରେ ଏମିତି ଟିକେ ପ୍ରେସ୍ କରି ନେଇଯିବା। ଜନ୍ତୁଣୀ ଆମର ଭଲ ଭାବରେ ସେଟ୍ ହେଇଯିବ ମୋଲ୍ଡରେ। ତା ଉପରେ ଆପଣ ଯାହା ବି ଡ୍ରାଇ ଫ୍ରୁଟ୍ସ ଅଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ତାକୁ ସଜେଇ ପାରିବେ। ମୁଁ ଏଠି କିଛି ସ୍ଲାଇସ୍ ନଡ଼ିଆ, କାଜୁ ଆଉ ଚେରିରେ ଏଠି ସଜେଇ ନେଇଯାଇଛି। ସଜେଇ ଦେଇ ସାରିଲା ପରେ ଆଉ ଉପରେ ମୁଁ କିଛି ଯେଉଁ ଦେଶୀ ଘିଅକୁ ଦେଇ ଦେଇଛି। ତ ପିଠାଟା ଆମର ପୁରା ଶୁଖିଲା ରହିବନି। ବହୁତ ପୋଡ଼ି ହେଲା ପରେ ମଧ୍ୟ ତାର ଟେକ୍ସଚର୍ ବହୁତ ବଢ଼ିଆ ରହିବ। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ହେଭି ବଟମ୍ ବାଲା ନେଇଛି ପ୍ରେସର କୁକର। ପ୍ରେସର କୁକର ତଳେ ଗୋଟେ ଦେଇଦେଇଛି ଷ୍ଟାଣ୍ଡ। ଷ୍ଟାଣ୍ଡ ଦେଲା ପରେ ମୋଲ୍ଡକୁ ରଖିଦେଇଛି। ତାପରେ ଲିଡ୍ ବନ୍ଦ କରିକିନି, ଲିଡ୍ରେ ଯେଉଁ ହୋଲ୍ ଅଛି, ତାକୁ ଗୋଟେ ଲବଙ୍ଗ ସାହାଯ୍ୟରେ ବନ୍ଦ କରି ନେଇଯାଇଛି। ପ୍ରଥମେ ଆମେ ପିଠାକୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବେକ୍ କରିବା। ତାପରେ ଆମେ ଲୋ ଫ୍ଲେମ୍ରେ ପ୍ରାୟ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏବେ ଦେଖନ୍ତୁ, ଆମର ପିଠା ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିବା ଆଉ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ପିଠାକୁ ମୋଲ୍ଡରୁ ବାହାର କରିବା। ଏବେ ଦେଖନ୍ତୁ, ବଟର ପେପରକୁ ବାହାର କରି ନେଇଯାଉଛି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଉପର ତଳ ବହୁତ ବଢ଼ିଆ ସେ ପୋଡ଼ି ହେଇଛି। କେହି ବି ଖାଇଲେ ଜାଣିପାରିବେନି କି ଆପଣ ଏଇ ପିଠା ଆପଣ ସୁଜିରେ ତିଆରି କରିଛନ୍ତି। ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇ ବର୍ଷ ରଜରେ ଆପଣ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଚାଉଳ ପୋଡ଼ ପିଠା ଆଉ ଛେନା ପୋଡ଼ର ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପ୍ଲିଜ୍ ଭିଜିଟ୍ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସହିତ ଏହାକୁ ସେୟାର କରିବେ। ଆଜିର ଏହି ସୁଜି ପୋଡ଼ ପିଠା ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିବେ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.